କିଲୋ ଆଉ ଏମିତି କୋଳି ଦୁଇଟା ଖାଇଦେଇ ବାହାରିଯିବା ଏଇ ଖସିଛି ଦେଖିପାରୁଥିବେ। କି କୋଳିକିରେ ଦେଖିପାରୁଥିବେ ଅଲଗା ପ୍ରକାର କୋଳି ସାଠି ଖାଇବ ତ ଗୋଟେ ଟେକାରେ ଖସେଇ ପାରିବନି ଖାଉଛି ପାଗଳାଙ୍କ ବାଗିଆ। ଆପଣଙ୍କ ସିଆଡ଼େ ଖଜୁରୀ କୋଳି ଅଛି ଯଦି କମେଣ୍ଟରେ କୁହନ୍ତୁ। ଆପଣ କେବେ ଖାଇଛନ୍ତି ଏ ଜିନିଷଟା କମେଣ୍ଟରେ କୁହନ୍ତୁ। କ'ଣ ଜାଗା ଆଉ ଏତିକି କହିକି ବ୍ଲଗ୍ ଟିକେ ଏଣ୍ଡ କରୁଛି।